ଏକଦା ଜଙ୍ଗଲ କଡ଼ରେ ଥିବା ଏକ ଗାଁରେ ଜଣେ ଚାଷୀ ରହୁଥିଲେ। ତାଙ୍କର ଏକ ବଡ଼ ବଗିଚା ଥିଲା, ଯେଉଁଥିରେ ଏକ ପୁରୁଣା ସେଓ ଗଛ ଏବଂ ଅନ୍ୟାନ୍ୟ ଗଛ ଏବଂ ସୁନ୍ଦର ଫୁଲ ଥିଲା। କୃଷକ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ଅଧିକାଂଶ ସମୟ ସେଓ ଗଛ ସହିତ ଖେଳିବାରେ ବିତାଉଥିଲେ। ସେଦିନ ସେଓ ଗଛ ତାଙ୍କୁ ସବୁଠାରୁ ପସନ୍ଦର ସେଓ ଦେଇଥିଲା। ତେବେ ସମୟକ୍ରମେ ସେଓ ଗଛଟି ପୁରୁଣା ହେବା ସହ ଫଳ ଦେବା ବନ୍ଦ କରିଦେଇଥିଲା। ଏବେ ଚାଷୀ ଗଛରୁ କୌଣସି ସେଓ ପାଉନଥିବାରୁ ସେ ନିଷ୍ପତ୍ତି ନେଇଥିଲେ ଯେ ଗଛଟି ଅକାମୀ। ତେଣୁ ସେ ଗଛକୁ କାଟି ଏହାର କାଠ ବ୍ୟବହାର କରି କିଛି ନୂଆ ଆସବାବପତ୍ର ତିଆରି କରିବାକୁ ସ୍ଥିର କରିଥିଲେ। ସେ ଅନୁଭବ କଲେ ଯେ ଗଛଟି ପୁରୁଣା ଏବଂ ବିଶାଳ ହୋଇଥିବାରୁ ତାଙ୍କୁ ଏହାର ଉପଚାର କରିବାକୁ ପଡ଼ିବ ନାହିଁ ଏବଂ ଏହା ବହୁତ ଭଲ ଆସବାବପତ୍ର ତିଆରି କରିବ। ସେ ଭୁଲିଗଲେ ଯେ ପିଲାଦିନେ ସେ ତାଙ୍କର ପୂରା ପିଲାଦିନ ଗଛ ଉପରେ ଚଢ଼ି ଏହାର ସେଓ ଖାଇ ବିତାଇଥିଲେ। ଏବେ ସେଓ ଗଛର ଆଖପାଖରେ ଅନେକ ଛୋଟ ଛୋଟ ପଶୁ ରହୁଥିଲେ। ଏଥିରେ କୁକୁଡ଼ା, ଚିଙ୍ଗୁଡ଼ି ଏବଂ ବିଭିନ୍ନ ପ୍ରକାରର ପକ୍ଷୀ ଓ କୀଟପତଙ୍ଗ ସାମିଲ ଥିଲେ। କୃଷକ ଜଣକ କୁରାଢ଼ୀ ଧରି ଗଛ କାଟିବା ଆରମ୍ଭ କରିବା ପରେ ସବୁ ଛୋଟ ଛୋଟ ପଶୁମାନେ ତଳକୁ ଦୌଡ଼ି ଆସିଥିଲେ।